মহান আমাষা মুেশ কুমার শতপথী আপনার স্বাগত করছি মহান আমাষা চ্যানেল কু আমি যেতবে বক্তৃতা প্রতিযোগিতা বা প্রবন্ধ রচনা প্রতিযোগিতার অংশগ্রহণ করে থাকে কোশক কিছু কিংবা কিছু রচনা তেবে লিখবর মঝি মহান কবি পদ ব্যবহার করে মহান কবি উক্তি উদ্ধার করে আমার প্রবন্ধরে বা আমার বক্তৃতার স্থানিত করলে কম হুয়ে ସେହି ବକ୍ତବ୍ୟ ତଥା ସେହି ରଚନା ଆହୁରି ଉତ୍କୃଷ୍ଟ ତଥା ଆକର୍ଷଣୀୟ ହୋଇଥାଏ କିନ୍ତୁ ବେଳେବେଳେ ଆମେ ଖୋଜି ବୁଲୁ ସେହିଭଳି ପଦ କିନ୍ତୁ ଆମ ମନକୁ ଆସେ ନାହିଁ ହଠାତ୍ ଆପଣଙ୍କୁ ମନେ ପଡ଼ିବ ଯେ ଗଙ୍ଗାଧର ମେହେର କ'ଣ କହିଥିଲେ କିନ୍ତୁ ସେହି ପଦଟା ମନେ ପଡ଼ିବ ନାହିଁ ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦଶଟି କାଳଜୟୀ ପଦ ଆଜି ମୁଁ ନେଇ ଆସିଛି ପ୍ରକୃତରେ ଗଙ୍ଗାଧର ମେହେରଙ୍କ କାବ୍ୟ କବିତାରେ ତ ଅନେକ କାଳଜୟୀ ପଦ ରହିଛି কিন্তু সবুতঃ একাথৰকে কৈহে নাহে দশটি পদ মি আছে আজি আবৃতি কৰিব যাওঁ আশা কৰু এই পদগুড়িক নিশ্চয় আপোনালোক কামৰে লাগিব আপোনাৰ বহুত জৰুৰী অটে তেণু এই ভিডিঅ'টি শেষ পৰ্যন্ত দেখন্ত দশটি যাক পদক আপোনাৰ লেখিকি ৰখি পকান্তু লেখিকি ৰখিদে কণ হ'ব না আ ପ୍ରଥମେତଃ କବି ଗଙ୍ଗାଧର ମେହେରଙ୍କ ସେହି କାଳଜୟୀ ପଦ ଯାହାକି ଘରେ ଘରେ ପୂରେ ପୂରେ ପରିଚିତ ପ୍ରତି ଓଡ଼ିଆ ସେହି ପଦ ସହିତ ପରିଚିତ ସେହି ପଦଟି ହେଉଛି ମାତୃଭୂମି ମାତୃଭାଷାରେ ମମତା ଜାହୁଦେ ଜନମି ନାହିଁ ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ ମାତୃଭୂମି ମାତୃଭାଷାରେ ମମତା ଜାହୁଦେ ଜନମି ନାହିଁ ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ এই পদিয়া স্বভাৱ কবি স্বভাৱ কবি গা ধৰ মেহেৰ আছে ভাষে মহতক কি যায় কি আছে যাতে যেমন্ত দিছে তেমন্ত কি যায় পদিয়া তাৰা সূৰ্য কবিতাৰ କବି ଗଙ୍ଗାଧର ମେହେରଙ୍କ ଆଉ ଏକ ଚିର ଅମ୍ଳାନ ପଦ ହେଉଛି ନିଜକୁ ଯେ ନିରନ୍ତର ଶିଷ୍ୟ ମଧ୍ୟ ଗଣେ ନିଜକୁ ଯେ ନିରନ୍ତର ଶିଷ୍ୟ ମଧ୍ୟ ଗଣେ ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ ଏହି ପଦଟି ଆସିଅଛି ଗୁରୁ ଶିଷ୍ୟ କବିତାରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏକ ଅତି ଉତ୍କୃଷ୍ଟ ତଥା ଅତ୍ୟନ୍ତ ଜନପ୍ରିୟ କବିତା ହେଉଛି ଉଦ୍ବୋଧନ যা অষ্টম শ্রেণী পাঠ্যক্রমে স্থানিত হয়েছি তবে সেই উদ্বোধন কবিতার তো প্রায় প্রত্যেক পদ হে অমূল্য পদ প্রত্যেক পদ হে চির অমলান প্রত্যেক পদ হাড়ী তে সে দুইটি পদ আনিছি প্রথম পদ উচ্চ হচ্চ পাই কর যে আশা উচ্চ কর আগে নিজ মাতৃভাষা উচ্চ হওয়া কর যে আশা উচ্চ কর আগে নিজ মাতৃভাষা সেই কবিতার আগে পদ মু উদ্ধার করেছি সেই পদটি হচ্ছে କୌଶଳ ଜନକ ଜ୍ଞାନ ଅଟେସିନା ଜନମୀ ନପାରେ ଜ୍ଞାନ ଭାଷା ବିନା କୌଶଳ ଜନକ ଜ୍ଞାନ ଅଟେସିନା ଜନମୀ ନାରେ ଜ୍ଞାନ ଭାଷା ବିନା ମଣିଷକୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ ଜୀବନର ଆଦର୍ଶ ଜଣେଇବା ଉଦ୍ଦେଶ୍ୟରେ କବି ଗଙ୍ଗାଧର ମେହେର ରଚନା କରିଛନ୍ତି ଅନେକ କବିତା ସେଥିମଧ୍ୟରୁ ଅନ୍ୟତମ କବିତା ହେଉଛି ପରିଶ୍ରମ ପରିଶ୍ରମ କବିତାରୁ ଗୋଟିଏ ପଦ ମୁଁ ନେଇଆସିଛି ଅଳସଲୋକର ପାଶକୁ ନପ ସଇ ସମ୍ପଦ ଅଳସ ଲୋକର ପାଶକୁ ନପ ସହି ସମ୍ପଦ ମଧୁ ଆସିମୁଖେ ନ ପଶେ ଶୋଇଥିଲେ ଷଟପଦ ଅଳସଲୋକର ପାଶକୁ ନପ ସହି ସମ୍ପଦ ମଧୁ ଆସି ମୁଖେ ନ ପଶେ ଶୋଇଥିଲେ ଷଟପଦ ଏହି ପଦଟି ପରିଶ୍ରମ କବିତାରୁ ଆସିଅଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭକ୍ତି ଭାବନାରୁ ନିସ୍ତୃତ ଏକ କବିତା ହେଉଛି ଭକ୍ତି ସେ ବିଶ୍ୱ ସ୍ରଷ୍ଟାଙ୍କୁ ଏଥିରେ ନିବେଦନ କରି ଅନେକ ପଦ ଲେଖିଛନ୍ତି ତେବେ ଭକ୍ତି କବିତାରୁ ମୁଁ ଗୋଟିଏ ପଦ ନେଇ ଆସିଛି ସେହି ପଦଟି ହେଉଛି ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି ସେତିକି ଘେନିବ ଯେତିକି ଅଛି ମୁଁ ହୃଦୟ ତୁମ୍ଭ ପ୍ରତି ଭକ୍ତି ହୃଦୟର କଥା ଜାଣିବାକୁ ଅଛି ତୁମ୍ଭର ଅସୀମ ଶକ୍ତି ସେତିକି ଘେନିବ ଯେତିକି ଅଛି ମୁଁ ହୃଦୟ ତୁମ୍ଭ ପ୍ରତି ଭକ୍ତି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏକ ଅତି ଜନପ୍ରିୟ କବିତା ହେଉଛି ମଧୁମୟ ସେହି କବିତାର ପକ୍ତିଗୁଡ଼ିକ ସହିତ ସମସ୍ତେ ପରିଚିତ ତେବେ ସେହି କବିତାର ପ୍ରଥମ ପଦ ମୁଁ ନେଇଆସିଛି ବିଶ୍ୱ ଦେଖ ମଧୁମୟରେ ଜୀବନ ବିଶ୍ୱ ଦେଖ ମଧୁମୟ ମଧୁର ଝରଣ କରିବ ହରଣ ତୋପାପ ମରଣ ଭୟରେ ଜୀବନ ବିଶ୍ୱ ଦେଖ ମଧୁମୟରେ ଜୀବନ ମଧୁମୟ ପରି ସ୍ଵଭାବକବି ଗଙ୍ଗାଧର ମେହେରଙ୍କ ଆଉ ଏକ ଜନାଦୃତ କବିତା ହେଉଛି ଅମୃତମୟ ଅମୃତମୟ କବିତାରୁ ମଧ୍ୟ ମୁଁ ଏକ ପଦ ନେଇ ଆସିଛି ସେହି ପଦଟି ହେଉଛି ମୁଁ ତ ଅମୃତ ସାଗର ବିନ୍ଦୁ ମୁଁ ତ ଅମୃତ ସାଗର ବିନ୍ଦୁ ନଭେ ଉଠିଥିଲି ତେଜି ସିନ୍ଧୁ ଖସି ମିଶିଛି ଅମୃତ ଧାରେ ଗତି କରୁଛି ସେ ଅକୁପାରେ ପଥେ ଶୁଖିଗଲେ ପାପ ତାପରେ ହୋଇ ଶିଶିର ଖସିବି ତାପରେ ଅମୃତମୟ ଅମୃତ ରୟ ସହିତ ମିଶିବି ସାଗରେ ଆଉଥରେ ମୁଁ ଏହି ପଦଟି ଆବୃତ୍ତି କରିଦେଉଛି ମୁଁ ତ ଅମୃତ ସାଗର ବିନ୍ଦୁ ନଭେ ଉଠିଥିଲି ତେଜି ସିନ୍ଧୁ ଖସି ମିଶିଛି ଅମୃତ ଧାରେ ଗତି କରୁଛି ସେ ଅକୁପାରେ ପଥେ ଶୁଖିଗଲେ ପାପ ତାପରେ ହୋଇ ଶିଶିର ଖସିବି ତାପରେ ଅମୃତମୟ ଅମୃତ ରୟ ସହିତ ମିଶିବି ଶାଗରେ ତାପରେ ଆଜିର ଶେଷ ପଦଟି ହେଉଛି ମହତକୁ ଏକା ମହତ ଚିହ୍ନଇ ଇତର ତହିଁକି ଅନ୍ଧ ମହତକୁ ଏକା ମହତ ଚିହ୍ନଇ ଇତର ତହିଁକି ଅନ୍ଧ ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ ଉଲୁକର ଦୃଷ୍ଟିବଦ୍ଧ ମହତକୁ ଏକା ମହତ ଚିହ୍ନଇ ଇତର ତହିଁକି ଅନ୍ଧ ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ ଉଲୁକର ଦୃଷ୍ଟିବଦ୍ଧ ଏହି ପଦଟି ଆସିଅଛି ମହିମା କବିତାରୁ ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚୟ ଆପଣଙ୍କ କାମରେ ଆସିବ ତେବେ ওড়াৰ ভাষা সাহিত্য সংস্কৃতি ইতিহাস ইত্যাদি উপ বিভিন্ন উপাদেয় ভিডিঅ' পাইপৰা মাহান আম মাতভাষা চানেল সবসক্ৰাইব কৰ এই ভিডিঅ'টি আগক আগ কৰ